ଟଳିଲା ପୂଜା ବେଳକୁ ବାତ୍ୟା ଡର, ପୂଜାରେ ବର୍ଷା ହେବ, ଭିଜିବ ସାରା ଓଡ଼ିଶା, ହେଲେ 17 ବେଳକୁ ବାତ୍ୟା ସମ୍ଭାବନା ରହିଛି। ପାଣିପାଗ ବି ତେଭଳି ପୂର୍ବାନୁମାନ କରିଛନ୍ତି। ପୂର୍ବରୁ ପାଣିପାଗ ବି 2 ବାତ୍ୟା ନେଇ ପୂର୍ବାନୁମାନ କରିଥିଲେ, ମାତ୍ର ପ୍ରଥମ ସିଷ୍ଟମଟି ବାତ୍ୟା ନହୋଇ ଲଘୁଚାପ ପରେ ଅବପାତ ରୂପ ନେବ ବୋଲି ଏବେ ସ୍ପଷ୍ଟ ହୋଇଛି। ଦ୍ୱିତୀୟ ସିଷ୍ଟମ ଅନୁସାରେ 17 ତାରିଖ ବେଳକୁ ବାତ୍ୟା ହେବ ବୋଲି ପାଣିପାଗ ବି ପୂର୍ବାନୁମାନ କରୁଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ 10 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 11 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। କେନ୍ଦ୍ରୀୟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ପତନ ତାପମାତ୍ରା ଏବଂ ଉପର ବାୟୁମଣ୍ଡଳର ସ୍ଥିତି ଏମିତି ରହିଛି ଯେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ, ମାତ୍ର ବାତ୍ୟା ହେବ ନାହିଁ। ଉତ୍ତର ପଶ୍ଚିମ ଦିଗରେ ଗତି କରି 4-5 ଦିନ ମଧ୍ୟରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ, ଫଳରେ ରାଜ୍ୟରେ 14, 15 ଓ 16 ତାରିଖରେ ବର୍ଷା ହେବ। 14 ଓ 15 ବେଳକୁ ପୁରୀରୁ ଦକ୍ଷିଣ ଓଡ଼ିଶାରେ ଏବଂ 16 ବେଳକୁ ସମଗ୍ର ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପ୍ରଥମ ମଡେଲରେ ସ୍ପଷ୍ଟ ହୋଇଛି। ସେହିପରି ଦ୍ୱିତୀୟ ମଡେଲ ଅନୁସାରେ ଏବେ ଦକ୍ଷିଣ ଚୀନ୍ ସାଗରରେ ବାତ୍ୟା ରୂପ ନେଇ ସାରିଛି, ଯାହା 10 ବେଳକୁ ଭିଏତନାମ ଛୁଇଁବ, କାମ୍ବୋଡ଼ିଆ, ଥାଇଲାଣ୍ଡ ଉପସାଗର ଏବଂ ମ୍ୟାମାର ଅତିକ୍ରମ କରିବ। ଆଣ୍ଡାମାନ ସାଗରରେ 14-15 ବେଳକୁ ଅବପାତ ହେବ। 17 କିମ୍ବା 18 ବେଳକୁ ଏହା ବିଶାଖାପାଟନାରୁ ଦୀଘା ମଧ୍ୟରେ ମାଡ଼ ହେବାର ସମ୍ଭାବନା ରହିଛି ବୋଲି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ NCEP ମଡେଲ ଅନୁସାରେ ଆକଳନ କରିଛନ୍ତି। ପ୍ରଥମ ମଡେଲ ବାତ୍ୟାରେ ପରିଣତ ନହେଲେ ବି ଦ୍ୱିତୀୟ ମଡେଲ ବାତ୍ୟାରେ ପରିଣତ ହେବ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ପୂର୍ବରୁ ପ୍ରଥମ ମଡେଲ ଅନୁସାରେ ପୂଜା ସମୟରେ ଆଶଙ୍କା କରାଯାଉଥିବା ବାତ୍ୟା ସମ୍ଭାବନା ଟଳିଥିବା ବେଳେ 17 ବେଳକୁ ଦ୍ୱିତୀୟ ମଡେଲ ଅନୁସାରେ ବାତ୍ୟା ହେବ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆଗକୁ ଏଇଭଳି ଭାବରେ ପାଣିପାଗ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।